नमस्कार मु स्निग्धा केतबेले 90 मिनिटरे 24 प्रतिशत पुणी केतबेले 2 दिनरे 1000 प्रतिशत प्रतिदिन प्रति घंटा प्रति मिनिटरे बढ़ुची मूल्य हु होय बढ़ुची सुना हेउ किंबा जमी सबु निवेश या करे फिका अधिकांश बड़ देशरे स्वीकृत नाही तथापि परवा नाही लुचा छुपारे चालीची सरकार सबु जानिछंती तथापि किछि करि पारु नहंती एकोणसी सट्टा बजार नुहे ए हेउची आधुनिक दुनिया रे अर्थ कारबारर माध्यम क्रिप्टोकरेंसी आ सबु क्रिप्टोकरेंसी भितरे सबुठु आगुआ बिटकॉइन से अदृश्य किंतु तार प्रभाव देखि पारुची आयकर विभाग ताकु नै चिंतित सरकार नियंत्रण करबाकु उपाय देसुनी सुप्रीम कोर्ट जाय पहुंचलाणी मामला विभिन्न एक्सचेंज रे रेट करिछि आयकर विभाग केवल भारत नहे विश्वर अनेक देश पई एहा पालटिछि बड़ मुंडबिंधा जहार ना बिटकॉइन जहाकु नै सारा विश्व चिंतित ताकु ना देखि हेबो ना छुई हेबो अल्प समय रे कम परिश्रम रे कोटिपति हेबारो गोलक धंदा पूरा दुनिया रो नजर ता उपरे एहरो मायारु बात पड़िनी भारत भारत रे भी काय विस्तार करिछि वर्चुअल करेंसी बिटकॉइन किंतु एबे आरबीआई ओ आयकर विभाग टारगेट रे एही वर्चुअल करेंसी दिल्ली उत्तर प्रदेश हरियाणा समेत विभिन्न राज्य रे बिटकॉइन एक्सचेंज उपरे चढ़ाव करिछि आयकर विभाग एथिरे सामिल थिले विभिन्न विभागर अधिकारी टिकस चोरी और तथ्य हासिल पाई थिला एही चढ़ाऊ जहाँ कुने बिटकॉइन एक्सचेंज रे देखा दे थिला कोकुआ भय केवल एक्सचेंज नुहे सबुठ बड़ कथा थिला इंजीनियरिंग छात्रों घरे आयकर विभाग 11 घंटा धरी चढ़ाऊ गाजियाबाद रो कलेक्टरगंज रे रहुतवा जने बीटेक शेष वर्षर छात्रों घरे रेड करिथिला आयकर विभाग रो 8 जणिया दल केवल गाजियाबाद नुहे कानपुर रे मध्य जणे बिटकॉइन व्यवसायी को सह रहिथिले दुई इंजीनियरिंग छात्र www.bycoin.com जरिया रे 15,000 लोक 7 दिन धरी दिन राति 24 घंटा किणा बिका करितबा जणा पडछि कहा जाउछि एही समय रे करा जाइछि प्राय 10 कोटी रु अधिक टंकार कारबार आयकर आईन धारा 133 अनुजाई चलीला चढ़ाऊ अफिस बिटकॉइन किणवा और बिकवार रेकर्ड खोजुला आयकर विभाग बेंगलुरु आसीथिबा टीम रो नेतृत्व में दिल्ली बेंगलुरु हैदराबाद समेत देशर विभिन्न बिटकॉइन एक्सचेंज रे होई छी कोलता जहां दर्शाऊ बिटकॉइन को नहीं केते सक्रिय भारत और आयकर विभाग आउ एहा एक बड़ विपद भाव भी देखा जाउछि बिटकॉइन को वर्ल्ड वाइड दुनिया एक्सेप्ट कर रही है अगर आज भारत में $13,000 का बिटकॉइन है तो साउथ कोरिया में ये $16,500 का है नंबर वन तो जैसे जैसे लोग इसको जानते हैं वैसे वैसे लोग इसके पीछे पड़ते हैं जब कोई चीज़ लिमिटेड क्वांटिटी में होती है और पूरी दुनिया उसके पीछे पड़ती है तो लाजमी है कि वो महंगा होगा भारत सरकार या रिजर्व बैंक ऑफ इंडिया का अभी बिटकॉइन के ऊपर कोई नोटिफिकेशन नहीं है संपूर्ण तथ्य हासिल करिबा द्वितीय पक्षर परिचय और व्यवहार होइतबा बैंक खातार तथ्य जानिबा पई एही चढ़ाऊ करा जाइछि पूर्वरु 2013 आरबीआई वर्चुअल करेंसी को नहीं लोकंकु सचेतन करि आसिछि एथिरे कहुला वर्तमान व्यवस्था रे यार कारबार विपदमुक्त नुहे केवल टंका हरबार भय नुहे आईन और सुरक्षा दृष्टि भी यह ठीक नुहे और आरबीआई के साथ साथ हम भी भारत के लोगों के साथ ये कहना चाहते हैं कि आप इस बिटकॉइन की हाई वोलेटाइल इंडस्ट्री में अपनी जमा पूंजी गाढ़ी रकम को न लगाइए इसके अलावा अगर कुछ सरप्लस हो तो आप इस बिटकॉइन के करोड़पति बनने के खेल में आ सकते हैं वैसे ये बहुत हाई रिस्क का है अगर आप इससे दूर रहें तो ज्यादा बेहतर सेपटे बिटकॉइन मामला सुप्रीम कोर्ट रे पहुंची
ଇଣ୍ଟରନେଟ୍ ଜରିଆରେ କାରବାର ହେଉଥିବା ଏହି ଅଦୃଶ୍ୟ ମୁଦ୍ରାକୁ ନିୟନ୍ତ୍ରଣ କରିବାକୁ ସୁପ୍ରିମକୋର୍ଟରେ ଦାୟର ହୋଇଛି ମାମଲା। ଏହାର ଶୁଣାଣି କରିଛନ୍ତି ପ୍ରଧାନ ବିଚାରପତି ଦୀପକ ମିଶ୍ର, ବିଚାରପତି ଏଏମ୍ ଖାନୱିଲକର ଏବଂ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ। ଏହାର ଶୁଣାଣି କରି ବିଟକଏନ୍କୁ ନେଇ କୋର୍ଟ ସରକାରଙ୍କ ମତ ମାଗିଛନ୍ତି। ବିଟକଏନ୍ ମୁଦ୍ରା ରାଜକୋଷ ପାଇଁ କିଭଳି ଉତ୍ତରଦାୟୀ ତାହା ଜଣାଇବାକୁ ସରକାରଙ୍କୁ କହିଛନ୍ତି କୋର୍ଟ। ଅର୍ଥ, ଆଇନ ଓ ନ୍ୟାୟ, ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ସମେତ ସେବି ଓ ଆର୍ବିଆଇର ମତ ଲୋଡ଼ିଛନ୍ତି କୋର୍ଟ। ଏପରିକି ବିଟକଏନ୍କୁ ନିୟନ୍ତ୍ରଣ କରିବାକୁ ଏକ କମିଟି ଗଠନ କରିବାକୁ ଆବେଦନକାରୀଙ୍କ ପକ୍ଷରୁ କୋର୍ଟଙ୍କୁ ଅନୁରୋଧ କରାଯାଇଛି। ସେପଟେ ଆବେଦନକାରୀ ଆଇନଜୀବୀ ଦୌପାୟନ ଭୌମିକ କହିଛନ୍ତି, ବିଦେଶରୁ ବିଟକଏନ୍ ଖରିଦ କରିବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରାଯାଉଛି ତାହାକୁ ଆଦୌ ଠାବ କରାଯାଇପାରିବନି। କିଛି ରାଷ୍ଟ୍ରରେ ବିଟକଏନ୍କୁ ସେମାନଙ୍କ ଟିକସ ନିୟମରେ ସାମିଲ କରାଯାଇଛି, ଆଉ କିଛି ରାଷ୍ଟ୍ର ଏହାକୁ ଏକ ସାମଗ୍ରୀର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ଏହା ଉପରେ ସରକାରୀ ନିୟମ ମଧ୍ୟ ଲାଗୁ କରିଛନ୍ତି। କିନ୍ତୁ ଏଭଳି କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ଭାରତରେ ନାହିଁ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ବିଟକଏନ୍କୁ ନେଇ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଆଇନ, ଭାରତରେ ବି ଏହାକୁ ନେଇ ସେଭଳି କିଛି ଠୋସ୍ ଆଇନ ନାହିଁ। ତେବେ ଆର୍ବିଆଇ, ସେବି ଏବଂ ଅର୍ଥ ବିଭାଗ ଭର୍ଚୁଆଲ୍ କରେନ୍ସିକୁ ନେଇ ଜାରି କରିଛନ୍ତି କିଛି ସତର୍କ ସୂଚନା, ସେସବୁ କ'ଣ ଆସନ୍ତୁ ଦେଖିବା। 24 ଡିସେମ୍ବର 2013 ଭର୍ଚୁଆଲ୍ କରେନ୍ସିକୁ ନେଇ ସତର୍କ ସୂଚନା ଜାରି କଲା ଆର୍ବିଆଇ। ଏହାର କାରବାରକୁ ନେଇ ଥିବା କ୍ଷତିର ଆଶଙ୍କା ଓ ବିପଦକୁ ନେଇ ଜାରି କରାଯାଇଥିଲା ସୂଚନା। ଭାରତରେ ଭର୍ଚୁଆଲ୍ କରେନ୍ସି ଜରିଆରେ ଆର୍ଥିକ କାରବାରକୁ ଏଯାଏଁ କେନ୍ଦ୍ରୀୟ ବ୍ୟାଙ୍କ ସବୁଜ ସଙ୍କେତ ଦେଇନି। ଏନେଇ 2013ରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲା ଆର୍ବିଆଇ। ଏଥିରେ ଆର୍ବିଆଇ ସ୍ପଷ୍ଟ କରିଥିଲା, ବିଟକଏନ୍ ପରି ଭର୍ଚୁଆଲ୍ କରେନ୍ସିରେ ନିବେଶ କରିବା ବିପଦମୁକ୍ତ ନୁହେଁ। ଏଥିଲାଗି ଆବଶ୍ୟକ ଇଲେକ୍ଟ୍ରୋନିକ୍ ଫର୍ମାଟ୍ରେ ପାସୱାର୍ଡ ହ୍ୟାକ୍ ହେବାର ଆଶଙ୍କା ରହିଛି। ଏଥିସହ ବିଟକଏନ୍ କାରବାରକୁ କୌଣସି କେନ୍ଦ୍ରୀୟ ଏଜେନ୍ସିର ମୋହର ବି ମିଳିନି। ଏହି ଭର୍ଚୁଆଲ୍ ବ୍ୟାଙ୍କର ନିଜସ୍ୱ କୌଣସି ଜମି ବା ସମ୍ପତ୍ତି ନାହିଁ, ତେଣୁ କ୍ଷତି ହେଲେ ଏହାର ଭରଣା କରିବା ପାଇଁ କମ୍ପାନୀର ସମ୍ପତ୍ତି ବିକ୍ରି କରିବାର ସମ୍ଭାବନା ନାହିଁ। କମ୍ପାନୀର କାର୍ଯ୍ୟାଳୟ ବିଶ୍ୱର ବିଭିନ୍ନ ସ୍ଥାନରେ ରହିଥିବାରୁ ଏହାକୁ ନେଇ ଆଇନ ବ୍ୟବସ୍ଥା ବେଶ୍ ଜଟିଳ, ପୁଣି ବିଟକଏନ୍ କାରବାରରେ ଜୋରା ଅର୍ଥ ନେଣଦେଣର ଆଶଙ୍କା ଅଧିକ। 1 ଫେବୃଆରୀ 2017 ପୁଣି ଥରେ କେନ୍ଦ୍ରୀୟ ବ୍ୟାଙ୍କ ବିଟକଏନ୍କୁ ନେଇଥିବା ବିପଦ ସମ୍ପର୍କରେ ଜାରି କଲା ସୂଚନା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ବୟାନରେ କହିଲା, ଦେଶରେ ଭର୍ଚୁଆଲ୍ କରେନ୍ସିକୁ ଲାଇସେନ୍ସ କିମ୍ବା ସ୍ୱୀକୃତି ମିଳିନି। ଏଥିସହ କୌଣସି କମ୍ପାନୀକୁ ଏହି ଅର୍ଥ କାରବାର ପାଇଁ ଅନୁମତି ନାହିଁ। ଏଥିରେ ନିବେଶ କରୁଥିବା ନିବେଶକଙ୍କୁ ସରକାର କୌଣସି ସାହାଯ୍ୟ କରିପାରିବେନି, ଏଥିପାଇଁ ନିଜେ ନିବେଶକ ହିଁ ଦାୟୀ ରହିବେ। 5 ଡିସେମ୍ବର 2017 ବିଟକଏନ୍ର ମୂଲ୍ୟରେ ଅହେତୁକ ବୃଦ୍ଧି ହେବାରୁ ପୁଣି ଥରେ ସୂଚନା ଜାରି କରିଛି ଆର୍ବିଆଇ। ଭର୍ଚୁଆଲ୍ କରେନ୍ସି ଦ୍ୱାରା ନିବେଶରେ ରହିଥିବା ବିପଦ ପ୍ରତି ପୁଣି ସଚେତନ କରିଛି ଆର୍ବିଆଇ। ଏଥିଲାଗି କୌଣସି ଆଇନଗତ ସହାୟତା ପାଇଁ ବ୍ୟବସ୍ଥା ନଥିବାରୁ ଏଥିରେ ନିବେଶ ନ କରିବାକୁ ପୁଣି ଦିଆଯାଇଛି ପରାମର୍ଶ। ସେହିପରି ମାର୍ଚ୍ଚ 2015ରେ ଅର୍ଥମନ୍ତ୍ରୀ ସାରା ବିଶ୍ୱରେ ଓ ଭାରତରେ ବିଟକଏନ୍ର ସ୍ଥିତି ଅନୁଧ୍ୟାନ କରିବା ସହ ଏହାକୁ କିପରି ମୁକାବିଲା କରିହେବ ସେ ନେଇ ପ୍ରସ୍ତାବ ଦେବାକୁ ଗଠନ କରିଥିଲେ କମିଟି। କମିଟିରେ ରହିଥିଲେ ଆର୍ବିଆଇ, ଏସ୍ବିଆଇ, ନୀତି ଆୟୋଗ ଓ ଅର୍ଥ ବିଭାଗର ସଦସ୍ୟ। ଚଳିତ ବର୍ଷ ମେ ମାସରେ ମଧ୍ୟ ବିଟକଏନ୍କୁ ନେଇ ସାଧାରଣ ଲୋକଙ୍କର ମତ ଲୋଡ଼ାଯାଇଥିଲା। ଭାରତ ସରକାରଙ୍କ ମାଇ ଜିଓଭି ୱେବସାଇଟ୍କୁ ଯାଇ ଆପଣ ଭର୍ଚୁଆଲ୍ କରେନ୍ସିକୁ ନିଷେଧ କରାଯିବା ଦରକାର କି, ନା ଏହାକୁ ନେଇ ନିୟମ କରାଯିବ, ନା ଏ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି, ଏସବୁ ପ୍ରଶ୍ନର ଉତ୍ତର ଦେଇଥିଲେ ପ୍ରାୟ 4000ରୁ ଅଧିକ ଲୋକ।
ସେହିପରି 2017 ଜୁନ 27ରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବିଟକଏନ୍ ସମ୍ପର୍କରେ ବସିଥିଲା ବୈଠକ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ବୈଠକରେ ଆଇଟି ମନ୍ତ୍ରୀ ରବିଶଙ୍କର ପ୍ରସାଦ, ସେତେବେଳର ନୀତି ଆୟୋଗ ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଅଗଷ୍ଟରେ ଭର୍ଚୁଆଲ କରେନ୍ସିକୁ ନେଇ ଡିସିପ୍ଲିନାରୀ କମିଟି ନିଜର ରିପୋର୍ଟ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ପ୍ରଦାନ କରିଥିଲା। ଏହାର ଅନୁଧ୍ୟାନ ପରେ ଚଳିତ ବର୍ଷ ନଭେମ୍ବର ମାସରେ ଏ ସମ୍ପର୍କରେ ମତ ରଖିଥିଲେ ଅରୁଣ ଜେଟଲୀ। ସେ କହିଥିଲେ କ୍ରିପ୍ଟୋ କରେନ୍ସିକୁ ନେଇ ଭାରତ ସରକାରଙ୍କ ମତ ଏକଦମ୍ ସ୍ପଷ୍ଟ, ଏହାକୁ ଏକ ଲିଗାଲ କରେନ୍ସି ଭାବରେ ଭାରତ ମାନେ ନାହିଁ, କିନ୍ତୁ ଏହାକୁ ନେଇ ଭବିଷ୍ୟତରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ନେଇ ଭାରତ ସରକାର କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଏହାକୁ ନେଇ ସାରା ବିଶ୍ୱରେ ହଇଚଇ, ଏହା ଲାଭଦାୟକ ନା ହାନିକାରକ ସେ ସମ୍ପର୍କରେ ଭରସି କରି କହିପାରୁନାହାନ୍ତି ବଡ଼ ବଡ଼ ଅର୍ଥନୀତିଜ୍ଞ। ତେବେ କ'ଣ ଏହି ବିଟକଏନ୍, ଜାଣିବା ଏହି ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବିଟକଏନ୍କୁ ନେଇ ଏତେ ହୋହଲ୍ଲା, ଏତେ ହଲ୍ଲାପାଲ୍ଲା, ତେବେ କ'ଣ ଏହି ବିଟକଏନ୍, ଏହା ଦେଖିବାକୁ କିଭଳି, ଏହା କେଉଁ ପଦ୍ଧତିରେ କାମ କରେ ଏବଂ ଏହାଦ୍ୱାରା କିଭଳି କରାଯାଇଥାଏ କାରବାର, ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ବିଟକଏନ୍ କ'ଣ, କିଭଳି ଆଗାମୀ ଦିନର କାରବାରର ମାଧ୍ୟମ ପାଲଟିବାକୁ ଯାଉଛି ବିଟକଏନ୍? ବିଟକଏନ୍ ହେଉଛି ଏକ ଡିଜିଟାଲ ମୁଦ୍ରା। ଏହା କେବଳ ଇଣ୍ଟରନେଟ୍ ଜଗତରେ ସକ୍ରିୟ, ଏହାକୁ କେବଳ ଇଣ୍ଟରନେଟ୍ ଦ୍ୱାରା କାରବାର କରିହେବ। ଅନ୍ୟ ଡିଜିଟାଲ ବା କ୍ରିପ୍ଟୋ କରେନ୍ସି ତୁଳନାରେ ବିଟକଏନ୍ରେ ରହିଛି ଅନେକ ସୁବିଧା। ଏହା ହେଉଛି ପ୍ରତ୍ୟକ୍ଷ କାରବାରର ମାଧ୍ୟମ, ଅର୍ଥାତ୍ ଏହା ଜଣଙ୍କଠାରୁ ଅନ୍ୟ ଜଣଙ୍କ ପାଖକୁ ସିଧାସଳଖ ସ୍ଥାନାନ୍ତର ହୋଇଥାଏ। ଏଥିଲାଗି ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ସଂସ୍ଥାର ଆବଶ୍ୟକତା ହୁଏ ନାହିଁ, ତେଣୁ କାରବାର ଲାଗି ଦେୟ ବି କମ୍ ପଡ଼େ। ଏହାକୁ ବିଶ୍ୱର ସମସ୍ତ ଦେଶରେ କାରବାର କରିହେବ। କେବଳ ସେତିକି ନୁହେଁ, ଏହି କାରବାର କରୁଥିବା ବ୍ୟକ୍ତିଙ୍କ ଆକାଉଣ୍ଟ ବା ଖାତାକୁ ଫ୍ରିଜ୍ ବା ଜବତ କରିହେବ ନାହିଁ। ଖାଲି ସେତିକି ନୁହେଁ, ଏହି କାରବାର କରିବା ଲାଗି କୌଣସି ପୂର୍ବ ଆବଶ୍ୟକତା ଲୋଡ଼ା ନାହିଁ କିମ୍ବା ଏହି କାରବାରର କୌଣସି ସୀମା ମଧ୍ୟ ନାହିଁ। ଏହାକୁ ବ୍ୟବହାର କରି ଲୋକମାନେ ସାମଗ୍ରୀ ଖରିଦ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସେବା ମଧ୍ୟ ହାସଲ କରିପାରୁଛନ୍ତି। ଏହି ମୁଦ୍ରା କାରବାର କରିବା ପାଇଁ ବ୍ୟାଙ୍କ, କ୍ରେଡିଟ୍ କାର୍ଡ କିମ୍ବା କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। 2008ରେ ଏକ ଅଜଣା ଗୋଷ୍ଠୀ ଦ୍ୱାରା ପ୍ରଚଳନ ଆରମ୍ଭ କରାଯାଇଥିଲା ବିଟକଏନ୍, ଏକ କ୍ରିପ୍ଟୋ କରେନ୍ସି ଏବଂ ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ବ୍ୟବସ୍ଥା ଭାବେ ଏହାକୁ ବ୍ୟବହାର କରାଯାଉଛି। ସାରା ବିଶ୍ୱରେ ମୁଦ୍ରା କାରବାର ଲାଗି ରହିଛି ଅନେକ ଏଜେନ୍ସି, ଅନେକ ଏକ୍ସଚେଞ୍ଜ, କିନ୍ତୁ ବିଟକଏନ୍ରେ କାରବାର ସମୟରେ ବିନା କୌଣସି ଏଜେନ୍ସି ମାଧ୍ୟମରେ ଅର୍ଥ କାରବାର ହୋଇଥାଏ। ବିଟକଏନ୍କୁ ଏକ୍ସଚେଞ୍ଜ ଜରିଆରେ ଡଲାର ଏବଂ ଅନ୍ୟ ମୁଦ୍ରାରେ ବଦଳାଇ ହେଉଛି। ଡଲାର, ୟୁରୋ, ଟଙ୍କା ବା ଅନ୍ୟ ଯେକୌଣସି ମୁଦ୍ରା ବିନିମୟରେ ଏହାକୁ କାରବାର କରିହେବ। ବିଟକଏନ୍କୁ ଆପଣ ନିଜ ଡିଜିଟାଲ ୱାଲେଟ୍ରେ, ନିଜ କମ୍ପ୍ୟୁଟର, ମୋବାଇଲ କିମ୍ବା ଅନ୍ୟ ଗାଜେଟ୍ରେ ରଖିପାରିବେ। ସାଧାରଣ ଇମେଲ ପଠାଇବା ଭଳି ବିଟକଏନ୍ ପଠାଇବା ବି ଅତି ସହଜ। ବିଟକଏନ୍ ଦ୍ୱାରା ଆପଣ ଯେକୌଣସି ଜିନିଷ କିଣାବିକା କରିପାରିବେ। ବିଟକଏନ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି ସେହି ବ୍ୟକ୍ତିବିଶେଷ ଯାହାକୁ ବିଟକଏନ୍ ମାଇନର କୁହାଯାଏ। ପ୍ରତି କାରବାର ଦ୍ୱାରା ସୃଷ୍ଟି ହେଉଥିବା ନୂଆ ବିଟକଏନ୍କୁ ମାଇନର ଭାବେ ମାଇନିଂ ବା ଗଚ୍ଛିତ ରଖିଥାନ୍ତି। ସେପଟେ ବିଟକଏନ୍କୁ ଭେରିଫାଏ ବା ପରୀକ୍ଷା ନିରୀକ୍ଷା ବି କରିଥାନ୍ତି। କାରବାରଗୁଡ଼ିକ ଭେରିଫାଏ ହେବା ପରେ ଏହାକୁ ଇଲେକ୍ଟ୍ରୋନିକ୍ସ ଲେଜର୍ରେ ରେକର୍ଡ କରାଯାଏ।
ବିଟକଏନ୍ ବାସ୍ତବରେ ଏକ କମ୍ପ୍ୟୁଟର କୋଡ୍। ଏହା ଜଣେ ମାଲିକଙ୍କଠାରୁ ଅନ୍ୟ ଜଣଙ୍କ ପାଖକୁ ଯିବା ପାଇଁ ପ୍ରତିଥର ଡିଜିଟାଲ ସ୍ୱାକ୍ଷର ଦରକାର। ଟିକସ ଠକିବା, ଲୁଚା ଛପାରେ କାରବାର କରିବାକୁ ଚାହୁଁଥିବା ଲୋକମାନେ ମଧ୍ୟ ଏଥିରେ ବେଶ୍ ଲୋକପ୍ରିୟ। ବିଟକଏନ୍ ଦ୍ୱାରା ସୃଷ୍ଟି ହୋଇଛି କାରବାରର ଏକ ଭିନ୍ନ ନୂଆ ବିକଳ୍ପ। ଏହାର ସଫ୍ଟୱେୟାର ଏକଦମ୍ ସମସ୍ତଙ୍କ ଲାଗି ଖୋଲା। ଏହାର କୋଡ୍କୁ ଯେ କେହି ଭେରିଫାଇ କରିପାରିବେ। ଯେଉଁଭଳି ୱେବ୍ ଆସିବା ପରେ ପ୍ରକାଶନ ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆସିଲା, ହୁଏତ ବିଟକଏନ୍ ଦ୍ୱାରା କାରବାର ଜଗତରେ ସେପରି ବିରାଟ ପରିବର୍ତ୍ତନ ଆସିପାରେ। ଏହାଦ୍ୱାରା ସମସ୍ତ କାରବାର ସାରା ବିଶ୍ୱକୁ ଉନ୍ମୁକ୍ତ ହୋଇଯିବ। ହୁଏତ ଏହାଦ୍ୱାରା କାରବାର ଫି ଏକଦମ୍ ହ୍ରାସ ପାଇପାରେ। ଏଥିରେ କାରବାର କରିବା ଲାଗି କୌଣସି ପ୍ରମାଣ ବା ବ୍ୟବସ୍ଥା ଲୋଡ଼ା ହୁଏନି। ପୁଣି ସେତିକି ନୁହେଁ, ଏହାଦ୍ୱାରା ଅର୍ଥନୀତିରେ ଅଗ୍ରଗତି ଆସିପାରେ। ତଥାପି ଏହାକୁ ଗ୍ରହଣ କରିପାରିନାହାନ୍ତି ଅଧିକାଂଶ ଦେଶ। ଏହା ପଛର କାରଣ ଅନେକ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଖାଲି କ'ଣ ବିଟକଏନ୍ ଏକମାତ୍ର କ୍ରିପ୍ଟୋ କରେନ୍ସି? କ'ଣ କେବଳ ବିଟକଏନ୍ ଦ୍ୱାରା ବିଶ୍ୱ ଅର୍ଥନୀତିରେ ହଇଚଇ? ନା ବିଟକଏନ୍ ଭଳି ଅନେକ କ୍ରିପ୍ଟୋ କରେନ୍ସି ଅଛି ବଜାରରେ? କ'ଣ ସେସବୁ, ସେ ସମ୍ପର୍କରେ ବି ଜାଣିବା, କିନ୍ତୁ ଏ ଛୋଟିଆ ବ୍ରେକ୍ ପରେ। ସ୍ୱାଗତ। ବିମୁଦ୍ରୀକରଣ ପରେ ଭାରତରେ ବଢ଼ିଛି ଇ ଟ୍ରାନ୍ଜାକ୍ସନ୍। ସମସ୍ତେ ଜାଣନ୍ତି ଟଙ୍କାର ଭବିଷ୍ୟତ ହେଉଛି ଡିଜିଟାଲ କରେନ୍ସି, ମାନେ କ୍ରିପ୍ଟୋ କରେନ୍ସି। ତେବେ ବିଟକଏନ୍ ହିଁ ଏକମାତ୍ର କ୍ରିପ୍ଟୋ କରେନ୍ସି ନୁହେଁ, ସାରା ବିଶ୍ୱରେ ପ୍ରଚଳିତ ଅଛି ଆଉ କେତେ ପ୍ରକାରର କ୍ରିପ୍ଟୋ କରେନ୍ସି? ଆସନ୍ତୁ ନଜର ପକାଇବା। 8 ନଭେମ୍ବର 2016 ଦେଶରେ ବିମୁଦ୍ରୀକରଣ ହେଲା ଯେ 500 ଟଙ୍କିଆ ନୋଟ ପାଲଟି ଗଲା ସାଦା କାଗଜ। ଏଥିରେ କେବଳ କଳାଧନ ରଖିଥିବା ବ୍ୟକ୍ତି ନୁହେଁ, ସାଧାରଣ ଲୋକ ବି ପ୍ରଭାବିତ ହେଲେ। ସେହି ସମୟରେ ଲୋକଙ୍କୁ ଦେଖାଗଲା ଆଉ ଏକ ବିକଳ୍ପ। ସେମାନେ ଏଭଳି ଏକ ଟଙ୍କାକୁ ବ୍ୟବହାର କଲେ ଯାହାକୁ ସେମାନେ ଆଗରୁ କେବେ ବି ବ୍ୟବହାର କରିନଥିଲେ। ଯିଏ ବି ଜାଣିଥିଲେ ତାଙ୍କର ଏ ଟଙ୍କା ଉପରେ ଭରସା ନଥିଲା। ଟେକ୍ନୋଲୋଜି ଯୁଗରେ 2009 ଏଭଳି ଏକ ଟଙ୍କାର ବ୍ୟବହାର ବଢ଼ୁଛି। ଏହା ହେଉଛି ଭବିଷ୍ୟତର ଟଙ୍କା ଆଉ ସମୟର ଆବଶ୍ୟକତା। ହଁ, ଆମେ କହୁଛୁ ଡିଜିଟାଲ କରେନ୍ସି ମାନେ କ୍ରିପ୍ଟୋ କରେନ୍ସି କଥା। ଆପଣମାନେ ବିଟକଏନ୍ କ'ଣ ଏ ସମ୍ପର୍କରେ ତ ଜାଣିସାରିଲେଣି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବିଟକଏନ୍ ହିଁ କ'ଣ ବିଶ୍ୱର ଏକମାତ୍ର କ୍ରିପ୍ଟୋ କରେନ୍ସି ନା ଏହାର ରହିଛି ବିକଳ୍ପ? ଯଦି ରହିଛି ତେବେ ବଜାରରେ କେତେ ପ୍ରକାରର କ୍ରିପ୍ଟୋ କରେନ୍ସି ଅଛି? ଏଥିରେ ଟଙ୍କା କାରବାର ହୁଏ କେମିତି? ଏସବୁ ବିଷୟରେ ଆମେ ଆପଣଙ୍କୁ କହିବୁ, କିନ୍ତୁ ଆସନ୍ତୁ ପ୍ରଥମେ ଜାଣିବା ବିଟକଏନ୍ର ବିକଳ୍ପ କ'ଣ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ July 2016 ତଥ୍ୟ ଅନୁସାରେ ସାରା ବିଶ୍ୱରେ ପ୍ରଚଳିତ ରହିଛି 740 ଅଧିକ କ୍ରିପ୍ଟୋ କରେନ୍ସି। ଅବଶ୍ୟ ଏଥିରୁ ମାତ୍ର 20-22 ସାଧାରଣ ଲୋକଙ୍କ ପାଖରେ ପହଞ୍ଚିପାରିଛି। ସେଥିମଧ୍ୟରୁ ଗୋଟିଏ ଚର୍ଚ୍ଚିତ ନାଁ ହେଉଛି ଲିଟକଏନ୍। 2011 ଆରମ୍ଭ ହୋଇଥିବା ଏହି ଡିଜିଟାଲ କରେନ୍ସିର ମାର୍କେଟ କ୍ୟାପ୍ ହେଉଛି $353 million। ମାନେ ସର୍ବାଧିକ $353 million କଏନ୍ ସୃଷ୍ଟି କରାଯାଇପାରିବ। ରିପୋର୍ଟ ଅନୁସାରେ ବର୍ତ୍ତମାନ ଡଲାର ତୁଳନାରେ ଲିଟ୍ କଏନ୍ର ମୂଲ୍ୟ ରହିଛି $13.53। କୁହାଯାଉଛି ବିଟ୍ କଏନ୍ ଠାରୁ ଲିଟ୍ କଏନ୍ରେ ଟ୍ରାନ୍ଜାକ୍ସନ୍ ଅଧିକ ଶୀଘ୍ର ହୁଏ। ଏଥିରେ ମାଇନିଂ ପାଇଁ ବ୍ୟବହାର ହେଉଥିବା ହାର୍ଡୱେୟାର ଓ ସଫ୍ଟୱେୟାର ଅଧିକ ଉନ୍ନତ ଓ ସୁରକ୍ଷିତ। କ୍ରିପ୍ଟୋ କରେନ୍ସି ଦୁନିଆରେ ଆଉ ଏକ ନାଁ ହେଲା ପ୍ରାଇମ୍ କଏନ୍। 2013 ଆରମ୍ଭ, ମାର୍କେଟ କ୍ୟାପୱାନ୍ ମିଲିୟନ୍ ଡଲାର।
ବର୍ତ୍ତମାନ ଡଲାର ତୁଳନାରେ ମୂଲ୍ୟ 1.55 ଡଲାର। ଏହି କଏନ୍ ବ୍ୟବହାରକାରୀଙ୍କୁ କମ୍ପ୍ୟୁଟର ଦ୍ୱାରା ତିଆରି ହୋଇଥିବା ଯୁଗ୍ମ ସଂଖ୍ୟା ମିଳେ, ଯାହାକି ଏହି କ୍ରିପ୍ଟୋ କରେନ୍ସିକୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ସେହିପରି 2011ରେ ଆରମ୍ଭ ହୋଇଥିଲା ନେମ୍ କଏନ୍, ଯାହାର ମାର୍କେଟ କ୍ୟାପ୍ ହେଉଛି 26.9 ମିଲିୟନ୍ ଡଲାର। ବର୍ତ୍ତମାନ ଡଲାର ତୁଳନାରେ ଏହାର ମୂଲ୍ୟ ରହିଛି 3.30 ଡଲାର। ବ୍ୟବହାରକାରୀ ନେମ୍ କଏନ୍ ମାଧ୍ୟମରେ କିଣିପାରିବେ ଡଟ୍ ବିଟ୍ ଡୋମେନ୍। ରିପଲ୍ 1.4 ବିଲିୟନ୍ ଡଲାରର ମାର୍କେଟ କ୍ୟାପ୍। 2013ରେ ଆରମ୍ଭ ହୋଇଥିବା ରିପଲ୍ କ୍ରିପ୍ଟୋ କରେନ୍ସି ମଧ୍ୟରୁ ସବୁଠୁ ଚର୍ଚ୍ଚିତ ନାଁ। କୁହାଯାଉଛି ଗୁଗଲ ଓ ଅନ୍ୟ ଭେଞ୍ଚର୍ସଙ୍କୁ ଏହା ଆକର୍ଷିତ କରିପାରିଛି। ରିପଲ୍ ପେମେଣ୍ଟ ନେଟୱାର୍କ ଜରିଆରେ କେବଳ ରିପଲ୍ ପାଇଁ ନୁହେଁ, ଟ୍ରେଡର୍ସଙ୍କ ପାଇଁ ଅନ୍ୟ କରେନ୍ସି ପାଇଁ ବି ରହିଛି ଅଟୋମେଟେଡ୍ ସିଷ୍ଟମ୍। ସେକ୍ସ କଏନ୍, ବିଭିନ୍ନ ଆଡଲ୍ଟ ୱେବସାଇଟ୍ରେ ଟଙ୍କା କାରବାର କରୁଥିବା ଲୋକଙ୍କୁ ଦୃଷ୍ଟିରେ ରଖି 2013ରେ ଆରମ୍ଭ ହୋଇଥିଲା ଏହି କ୍ରିପ୍ଟୋ କରେନ୍ସି, ଯାହାର ମାର୍କେଟ କ୍ୟାପ୍ ରହିଛି 4,50,700 ଡଲାର। ଶୀଘ୍ର, ସ୍ଥିର ଓ ସୁରକ୍ଷିତ ମେଥଡ୍ ସହ ଏହା ବ୍ୟବହାରକାରୀଙ୍କ ଅର୍ଥକୁ ସୁରକ୍ଷିତ ରଖେ। କ୍ୱାର୍କ 12 ମିଲିୟନ୍ ଡଲାରର ମାର୍କେଟ କ୍ୟାପ୍। କୁହାଯାଏ ଏହା ହେଉଛି ସବୁଠୁ ସୁରକ୍ଷିତ ଓ ବ୍ୟବହାରକାରୀଙ୍କ ପାଇଁ ସବୁଠୁ ସହଜ ବଣ୍ଟନ ପ୍ରକ୍ରିୟା ବ୍ୟବହାର କରୁଥିବା ବ୍ୟବସ୍ଥା। 1.4 ମିଲିୟନ୍ ଡଲାରର କ୍ୟାପ୍ ଥିବା ଫ୍ରେଇ କଏନ୍, ତେବେ ଏହାକୁ ନେଇ ବ୍ୟବହାରକାରୀଙ୍କ ମଧ୍ୟରେ ରହିଛି ଅସନ୍ତୋଷ, କାରଣ ବ୍ୟବହାରକାରୀ ବର୍ଷକୁ ରଖୁଥିବା ଫ୍ରେଇ କଏନ୍ର 5% ଅର୍ଥ ଆଦାୟ କରିଥାଏ। ମାଷ୍ଟର କଏନ୍, 2013ରେ ମାଷ୍ଟର କଏନ୍ର ଆରମ୍ଭ। ମାର୍କେଟ କ୍ୟାପ୍ 29.5 ମିଲିୟନ୍ ଡଲାର। ବର୍ତ୍ତମାନ ଡଲାର ତୁଳନାରେ ଏହାର ମୂଲ୍ୟ ରହିଛି 52.46 ଡଲାର। ଏହା ନିଜର କରେନ୍ସି ପାଇଁ ନୁହେଁ, ବରଂ ଏଥିରେ ବ୍ୟବହାର ହେଉଥିବା ଟେକ୍ନୋଲୋଜି ପାଇଁ ବେଶୀ ଚର୍ଚ୍ଚିତ। ଏନ୍ଏକ୍ସଟି କ୍ରିପ୍ଟୋ କରେନ୍ସି 44.8 ମିଲିୟନ୍ ଡଲାରର ମାର୍କେଟ କ୍ୟାପ୍, କିନ୍ତୁ ଅନ୍ୟ କରେନ୍ସି ଭଳି ଏହା ବିଟକଏନ୍ କୋଡ୍ ବଦଳରେ ଜାଭା ସଫ୍ଟୱେୟାର ଦ୍ୱାରା ତିଆରି କୋଡ୍ ବ୍ୟବହାର କରେ। ଆଇସଲ୍ୟାଣ୍ଡର ଅରୋ କଏନ୍, ଡଲାର ତୁଳନାରେ ମୂଲ୍ୟ 22.34 ଡଲାର। ମାର୍କେଟ କ୍ୟାପ୍ 236.6 ମିଲିୟନ୍ ଡଲାର। 2014ରେ ଏହାକୁ ଆରମ୍ଭ କରିଥିଲେ ଆଇସଲ୍ୟାଣ୍ଡର ଜଣେ ଉଦ୍ୟୋଗୀ। ସାରା ଦେଶରେ ଏହାକୁ ପ୍ରଚଳନ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି କ୍ରିପ୍ଟୋ କରେନ୍ସି। ଡଗେ କଏନ୍, ହୁଏତ ଏହା ହେଉଛି ସବୁଠୁ ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି। ଏହାକୁ ପ୍ରଥମେ ଏକ ଜୋକ୍ ଭାବେ ଗ୍ରହଣ କରାଗଲା, କାରଣ ଏହାର ମାସ୍କଟ୍ ଥିଲା ଏକ କୁକୁର। ଏହି କରେନ୍ସିର ମାର୍କେଟ କ୍ୟାପ୍ ହେଉଛି 53.3 ମିଲିୟନ୍ ଡଲାର। ବିଟ୍ କଏନ୍ ଓ ଡଗେ ମେମେରୁ ନାଁ ନେଇ ଏହା ଆରମ୍ଭ ହୋଇଥିଲା 2013ରେ। ବିଟକଏନ୍ ଓ କ୍ରିପ୍ଟୋ କରେନ୍ସି ଆମ ପାଇଁ ନୂଆ, କିନ୍ତୁ ସମସ୍ତେ ମାନିବାକୁ ବାଧ୍ୟ ଯେ ଏହା ହେଉଛି ଟଙ୍କାର ଭବିଷ୍ୟତ। ତେବେ ଏହାର ସୁରକ୍ଷା, ଗୋପନୀୟତା ଓ ଆଇନଗତ ଦିଗକୁ ନେଇ ଏବେ ବି ରହିଛି ସନ୍ଦେହ। କିନ୍ତୁ ଏକଥା ବି ସ୍ପଷ୍ଟ ଯେ କୌଣସି ସରକାର, ଦେଶ ବା ବ୍ୟାଙ୍କ ସହ ସମ୍ପର୍କ ନଥିବା ଏଭଳି କ୍ରିପ୍ଟୋ କରେନ୍ସିର ବ୍ୟବହାର ଆଗକୁ ବଢ଼ିବ, ଏହା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଭଲ ହେଉ କି ଭୁଲ, ସୁରକ୍ଷିତ ହେଉ ବା ଅସୁରକ୍ଷିତ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଦିନର କାରବାରର ମାଧ୍ୟମ ଡିଜିଟାଲ, ତେବେ ତାହା ବିଟ୍ କଏନ୍ ହୋଇପାରେ କି ଅନ୍ୟ କିଛି, ହୁଏତ ଆଗାମୀ ଦିନରେ ଏହା ଅଧିକ ସ୍ପଷ୍ଟ ହେବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ନମସ୍କାର।